ରୁହନ୍ତୁ ରୁହନ୍ତୁ ଆଜି ହେଉଛି ଅଗଷ୍ଟ 15। ଆମ ଦେଶ ଏଇ ଦିନରେ ସ୍ୱାଧୀନ ହିଁ ହେଇଥିଲା। ଆଉ ଏଠି ଗୋଟେ ଛୋଟ ସ୍କୁଲଟା ଅଛି ଯେହେତୁ କମ୍ ପିଲା ଏଠି ପ୍ଲେ ଚାଲିଥିଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତିଭା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ। ଆଜି ଦିନଟି ମୋର କେମିତି କଟିଲା। ଏଠି ହେଲା ବାବା ଆଉ ନନା ଏଠି ମିଶିକି ମନ୍ତ୍ର ପଢ଼ାପଢ଼ି ହେଉଛନ୍ତି। ଆଉ ସେତିକି ଭିତରେ ମୁଁ ତାଙ୍କୁ ପଚାରିକି ମୁଁ ତାଙ୍କ ପାଇଁ ବସାଇ ଦେଇଥିଲି ଟିକେ ଚାହା ପାଇଁ ଯାହା ବି କିଛି ସାମଗ୍ରୀ ଦରକାର ଯେମିତି ଚିନି, ଲୁଣ, ସବୁ ତେଜପତ୍ର, ଗୋଲମରିଚ ସବୁ ମୁଁ ପକେଇକିନା ଚାହା ଟିକେ ପ୍ରସ୍ତୁତ କରିବି ଯେମିତି ନନାଙ୍କର ମାଇଣ୍ଡଟା ପୁରା ଫ୍ରେଶ୍ ହେଇଯିବ। ଆଉ ବାହାରେ ତ ପ୍ରବଳ ଜୋରସେ ବର୍ଷା ବି ହେଉଛି। ଆଜି ଛୋଟ ଛୋଟ ପିଲାମାନେ ସବୁ ଓଦା ହେଇଯାଇଛନ୍ତି। ଆଉ ଦେଖ ଏଠି ମୁଁ ଚାହା ପତି ପକେଇ ଦେଉଛି। ଆଉ ତା ଦେହରେ ଲବଙ୍ଗ, ଟିକେ ଗୋଲମରିଚ ଆଉ ଅଦା ଟିକେ କୁଟିକି ଛେଚିକି ପୁରାପୁରି ତା ଦେହରେ ପକେଇମି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି ନା ତେଣୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଏଠି ଦେଖ ଚାହା ପୁରା ଉତୁଛି କେତେ ସୁନ୍ଦର ବି କଲରଟା ବି ଅଛି, ବାସ୍ନା ବି ବହୁତ ମସ୍ତ ଅଛି। ଏବେ ମୁଁ ଚାହା ଗଡ଼େଇଲି। जरा କଣ ହେଇଗଲା, सबर करो वो ଏଇସବୁ ହିଁ ହୁଏ ମୋରି। ଆଉ ତାପରେ ଚା କପ୍ରେ ମୁଁ ଗଡ଼େଇ ଦେଇଥିଲି। ଗୋଟେ ହେଲା ନନାଙ୍କ ପାଇଁ ଆଉ ଗୋଟେ ହେଲା ମୋ ମଝିଆ ମାଆଙ୍କ ପାଇଁ। ଆଉ ତ କେହି ଚାହା ପିଅନ୍ତିନି। ଆଉ ତା ଭିତରେ ମଝିଆ ମାଆଙ୍କୁ ବି ଚାହା ଦେଇଥିଲି, ନନାଙ୍କୁ ବି ଚାହା ଦେଇଥିଲି। ମୋର ବି ଛୋଟ ଛୋଟ ଭୁଲ ହିଁ ହୁଏ। ଆଉ ଦେଖ ବାବା ଆଉ ମୋ କୁନି ଝିଅ କେମିତି ଫଟୋ ଉଠେଇଦେଲେ। ତା ଭିତରେ ନନାଙ୍କର ଆମର ହୋମ ବି ହେଲାଣି। ଏଠି ଛୁଆ ମା ମୋ ମଝିଆ ମା ମାନେ ମଝିଆ ଶାଶୁ ସାନ ଶାଶୁ ଦି ଜଣ ଯାକ ମିଶିକି ଭୋଗ ବନଉଛନ୍ତି। ଆଉ ତା ଭିତରେ ଆମର ହୋମ ବି ସରିଯାଇଥିଲା। ନନା ଆମର ବହି ପଢୁଥିଲେ। ବହି ପାଠ ସରିଲା ପରେ ହିଁ ଲାଷ୍ଟରେ ଆମର ଯାହା ବି କିଛି ହବ ସେସବୁ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ। ଆମର ଏଇଟା ଶନିମେଳା ଥିଲା ଆଜି। ଆଉ ସବୁ ସରିଯାଇଥିଲା। ବାବା ସାଙ୍ଗ ନନା ବେଶୀ ଲାଗୁଛନ୍ତି, କହୁଛନ୍ତି ଆସେ ତୁ ଏଠି ଆଳତି କରିବୁ। ଆଉ ଏମିତି ସବୁ କଥା ଚାଲିଛି। ଆଉ ଏଇଟା ଆମର ଠାକୁରଙ୍କ ପ୍ରତି ମାନେ ଶନିଦେବଙ୍କର ଆଳତି ବର୍ତ୍ତମାନ ହବ। ଆଳତି ହେଲା ଭିତରେ ଆପଣମାନେ ମୋ ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖୁଛନ୍ତି ବି ନା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଏଇ ଗୋଟିଏ ସବସ୍କ୍ରାଇବ୍ ନା ଆପଣମାନଙ୍କ ପାଇଁ ମୋତେ ବହୁତ ହେଲ୍ପଫୁଲ୍ ହବ। ଆଉ ସେ ତ ଗୋଟିଏ ଜିନିଷ ହିଁ ସମସ୍ତଙ୍କର ହିଁ ଦରକାର। ଆଉ ଲାଇକ୍ ଗୋଟେ କରିବେ ଯାହାଫଳରେ କି ମୋତେ ଆପଣଙ୍କ ମୋଟିଭେସନ୍ ମିଳିବ କି ହଁ ଆପଣମାନେ ମୋତେ ସପୋର୍ଟ ବି କରୁଛନ୍ତି। ଆଉ ଏଠି ନନା ପ୍ରସ୍ତୁତ କରିଦେଇଛନ୍ତି କି ଆଳତି ପାଇଁ ଆଳତି କରୁଛନ୍ତି। ସତରେ ମାନେ ବିବାହିତ ନାରୀ ପାଇଁ ନା କେତେ କ'ଣ ସବୁ ଚେଞ୍ଜ ଆସିଯାଏ ଯେ ଲାଇଫରେ ନା ଜଣା ପଡ଼େନି। ଆଉ ହେଲା ଶ୍ୱଶୁର ଘର ଏମିତି ଗୋଟେ ଜିନିଷ ଯେତେ ଯାହା ବି ସମସ୍ତଙ୍କୁ ଖୁସି କରାଅ ନା କାହିଁକି ଏଠି ତମେ କେବେ ଖୁସି ହେଇ ହିଁ ପାରିବନି। ସେଥିପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି କି ପ୍ରଭୁ ଯାହା ବି କିଛି କରୁଛ କିନ୍ତୁ ମୋ ପାଇଁ କିଏ କଷ୍ଟ ପାଇବ ସେଇଟା ମୁଁ ଚାହେଁନି। ସବୁବେଳେ ପାଇଁ ମୋ ଉପରେ ଏମିତି କିଛି ଆଶୀର୍ବାଦ ରଖିଥାଏ କି ମୁଁ ସମସ୍ତଙ୍କୁ ଖୁସି କରୁଥାଏ, ମୋତେ ସମସ୍ତେ ଦୁଃଖୀ କରିଥାନ୍ତୁ।